ନାମ ଆପଣ ସମସ୍ତଙ୍କୁ ବହୁତ ଖୁସି ଲାଗିଲା ଆଜି ଆଡୁବଲରେ ପରଫର୍ମ କରିକି ବହୁତ ବହୁତ ହ୍ୟୁଜ୍ କ୍ରାଉଡ୍ ଦେଖିଲି ଆଣ୍ଡ ସବୁବେଳେ ଏମିତି ଲାଇଭ୍ ଅଡିଏନ୍ସଙ୍କ ସହିତ ଇଣ୍ଟରାକ୍ଟ କରିବା ପାଇଁ ସୁଯୋଗ ମିଳିନି ମଝିରେ ତ ଏକଦମ ବନ୍ଦ ବି ହେଇଯାଇଥିଲା 2 ବର୍ଷ ତ ଏଇ ବର୍ଷ ପୁଣି ଥରେ ସେ ଭଲ ପାଇବା ପାଇକି ଲାଇଭ୍ ଅଡିଏନ୍ସକୁ ଦେଖିକି ବହୁତ ଖୁସି ଲାଗୁଛି ମୁଁ ବହୁତ ଏକ୍ସାଇଟେଡ୍ ଥିଲି ଏଠି ପରଫର୍ମ କରିବା ପାଇଁ ଆଜି ପରଫର୍ମାନ୍ସ ସରିଲା ପରେ ଆଇ ଫିଲ୍ ରିଲାକ୍ସଡ୍ ଆଣ୍ଡ ଆଇ ଫିଲ୍ ଓଭରୱେଲ୍ମ ଯେମିତି ଲୋକଙ୍କ ରେସ୍ପନ୍ସ ମିଳିଲା ବହୁତ ଖୁସି ଲାଗିଲା ଥ୍ୟାଙ୍କ ୟୁ ସୋ ମଚ୍ ଫର୍ ହାଭିଂ ମି ହିୟର ପ୍ରଦର୍ଶନ ଦ୍ୱାରା ଆମର କଳା ସଂସ୍କୃତି ପ୍ରଚାର ପ୍ରସାର ହେଇପାରିବ ତା ଛଡ଼ା ଯେଉଁ ପଲିସ ମେଳା ଚାଲିଛି ପଲିସ ମେଳାରେ ଆମର ଗାଁର ଲୋକମାନଙ୍କର ହାତ ତିଆରି ଜିନିଷର କେବଳ କ୍ରୟ ବିକ୍ରୟ ନୁହେଁ ତାର ମଧ୍ୟ ପ୍ରଚାର ପ୍ରସାର ହେଇପାରିବ ଆମ ଲୋକଙ୍କର ଜିନିଷ ଗୁଡ଼ା ବାହାର ଲୋକଙ୍କୁ ମଧ୍ୟ ବିଷୟରେ ଏ ବିଷୟରେ ଜାଣିବେ ତାର ମଧ୍ୟ ଅଧିକ କ୍ରୟ ବିକ୍ରୟ ହେବ ଯାହାର କି ଲୋକମାନଙ୍କର ମଧ୍ୟ ଆର୍ଥିକ ଉନ୍ନତି ଘଟିବ ଏଇଟା ଆମ ପାଇଁ ଗୋଟେ ଗୋଟେ ଉତ୍ସାହଜନକ ସହାୟଜନକ କଥା ଆଉ ଏଥିପାଇଁ ମୁଁ ଜିଲ୍ଲା ପ୍ରଶାସନକୁ ବିଶେଷ ଧନ୍ୟବାଦ ଦେବି ଯେ ସେ ଏଇଭଳି ଗୋଟେ ସୁନ୍ଦର ବ୍ୟବସ୍ଥା କରିଛନ୍ତି ଯେଉଁଠି ଆମର ଉଭୟ କଳା ସଂସ୍କୃତି ଏବଂ ଆମର ହସ୍ତତନ୍ତ୍ର ଜିନିଷ ଗୁଡ଼ାର ମଧ୍ୟ ବି ପ୍ରଚାର ପ୍ରସାର ହେଇପାରିବ ଆଉ ଆମ କଲେକ୍ଟର ସବୁ ଏତେ ବଡ ଆରେଞ୍ଜମେଣ୍ଟ କରୁଛନ୍ତି ଆମକୁ ବହୁତ ଭଲ ଲାଗୁଛି ଆମ ଅନୁଗୁଳ ପାଇଁ ଆମେ ପ୍ରାଉଡ୍ ଫିଲ୍ କରୁଛୁ ଆଉ ଆଜି ଆସୁଛନ୍ତି ଆମ ଗେଷ୍ଟ ସେ ବହୁତ ବି ଭଲ ଏଣ୍ଟରଟେନ୍ କରୁଛନ୍ତି ଆଉ ଏତିକି କହିବି ଆଉ ଆମେ ଏନ୍ଜୟ କରୁଛୁ ସୁନିତା